ବିଜେପି ମଧ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଜିତି ତାଙ୍କର ଜିତିଲା ପରେ ବି ଠିକ୍ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀ ଦେବା ଏବଂ ସମସ୍ତଙ୍କ ମନକୁ ପାଇଲା। ବହୁତ ବର୍ଷ ପରେ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ତ ଭାବିଚିନ୍ତି ଦେବା ପାଇଁ ପ୍ରୟାସ କରୁଛନ୍ତି। ଯଦି ସଂସଦୀୟ ସାଂସଦମାନଙ୍କ ଭିତରୁ କାହାକୁ କରିବେ, ତାହେଲେ ତାଙ୍କର ଜାତୀୟ ଗଣିତରୁ ଟିକେ ଉଣା କମିଯିବ ଯେଉଁ ଅଙ୍କ ଆସିଛି। ଏବଂ ଏଠି ମନମୋହନ ସାମଲ କଲା, ସେ ହାରିଛନ୍ତି, ଦଳ ଜିତିଛି, ସେ ହାରିଛନ୍ତି। ତେଣୁ ମନମୋହନ ସାମଲ କଲେ ତାଙ୍କ 6 ମାସ ଭିତରେ ଆଉ ଗୋଟେ କେଉଁ ବିଧାନସଭାରୁ ନିର୍ବାଚିତ ହେବାକୁ ପଡ଼ିବ ଗୋଟେ ବାଇ ଇଲେକ୍ସନରେ। ଆଉ ବାକି ସାଂସଦ ହେଲେ ମଧ୍ୟ ସାଂସଦ ସେ ଇସ୍ତଫା ଦେବେ, ଆଉ ଗୋଟେ ଜଣେ କି ଏମ୍ ଏଲ୍ ଏ ଇସ୍ତଫା ଦେଲେ ସେମାନେ ହେଇପାରିବେ। ଆଉ ମୁର୍ମୁ ତ ହେଇପାରିବେ ନାହିଁ, ସିଏ ଯିଏ ଅଛନ୍ତି ଏବଂ ସମସ୍ତ ଦୃଷ୍ଟିରୁ ବୋଧେ ତାଙ୍କ ସେଇଠି ପଛେଇ ଯାଇଛନ୍ତି। ଏବେ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ହେଉଛି। ମନମୋହନ ସାମଲ ଏବେ ବର୍ତ୍ତମାନ ଆଗରେ ଅଛନ୍ତି। ଯଦି ମନମୋହନ ସାମଲ ହେବେ, ତାହେଲେ 6 ମାସ ଭିତରେ ଜଣେ କିଏ ତାଙ୍କୁ ଇସ୍ତଫା ଦେବେ ତାଙ୍କୁ ସେ ଜାଗାରେ। ହଁ, ମନମୋହନ ସାମଲ ଯେହେତୁ ମେଣ୍ଟ ସପକ୍ଷରେ ନଥିଲେ, ତାଙ୍କ ଯୋଗୁଁ ଦଳ ଏକାକୀ ଲଢ଼ିଲା, ସେ ରିସ୍କ ନେଇଥିଲେ। ତେଣୁକରି ଯଦି ସେ ହାରିଲେ ବି ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇପାରେ। ଯେମିତି ମମତା ବାନାର୍ଜୀ ହାରିଲେ ବି ଆଉ ଥରେ ଲଢ଼ିଲେ ନା ନାହିଁ ମୁଖ୍ୟମନ୍ତ୍ରୀ ଭାବରେ ଏଇ ଗତ ଥର। ଟିକେଟ୍ ଚୟନ ପ୍ରକ୍ରିୟା ବି ଭୁଲ। ହିମାଂଶୁ ବାବୁ ସ୍ୱାଧୀନରେ ଜିତିଲେ, ତାଙ୍କୁ ଟିକେଟ୍ ଦେଲେନି। ଏଠି ବହୁତ ଗୁଡ଼ିଏ ମନମୋହନ ସାମଲଙ୍କ ନାଁରେ ବି ବିଦ୍ରୋହ ଆସୁଛି ତାଙ୍କରି ଦଳରେ। ତାଙ୍କ ଦଳରେ ବିଦ୍ରୋହ ଆସିଲେ କ'ଣ, ତାପରେ ଯେଉଁମାନେ ଯାଇଥିଲେ ସେମାନେ ତ ପୁଣି ଫେରିଲେ। ଦଳର ଆଭ୍ୟନ୍ତରୀଣ ଚାପରେ କିଏ କେଉଁଠି ଟିକେଟ୍ ପାଇଲା, କିଏ କଟିଲା, ସେ ବହୁତ। ବିଜେଡ଼ି ସେମିତି ବହୁତ ଜାଗାରେ ଭୁଲ କରିନି କି? ବିଜେଡ଼ି ଧର ସାକ୍ଷୀଗୋପାଳରେ ଉମାଙ୍କୁ ନେଇକି ବ୍ରହ୍ମଗିରି, ବ୍ରହ୍ମଗିରି ଆଣି ଏଠେଇ। ତେଣୁକରି ସବୁ ଦଳର କିଛି ତ୍ରୁଟି ଅଛି। ତେଣୁ ଏଇଥିରୁ ଅନୁଭବ କରି ତ୍ରୁଟି ପ୍ରତି ଦୃଷ୍ଟି ଦେଲେ ସବୁ ଦଳ ନିଜକୁ ସୁଧାରି ପାରିବ, ସଂଗଠନ ସବଳ ରହିବ। ଗୋଟେ 51 ଜଣ ଜିତିଛନ୍ତି, ହାରିବା ଲୋକ ମିଶି 96 ଜଣ ହେଇଥିବେ। କିନ୍ତୁ ଜିତିଲା ଯେଉଁ ବର୍ତ୍ତମାନ କ'ଣ କ'ଣ ଚୋର ଗଲା ପରେ ପୁଲିସ, ନିଆଁ ଲିଭିଲା ପରେ ଦମକଳ ଆସିଲା ଭଳିଆ, ହାରିଲା ପରେ ଏଇ ଯେଉଁ ଆତ୍ମସମୀକ୍ଷା କରାଯାଏ ମାନେ ନାହିଁ। ନବୀନ ବାବୁ ଯଦି ଏଇ କଥା 6 ମାସ ପୂର୍ବରୁ ସାଧାରଣ ବିଧାୟକମାନଙ୍କୁ ଭେଟିଥାନ୍ତେ, ସେ ଅଞ୍ଚଳ ସମସ୍ୟା ବୁଝିଥାନ୍ତେ, ତାହେଲେ ଆଜି ଏଭଳି ଅବସ୍ଥା ହେଇନଥାନ୍ତା। ଯେହେତୁ ସିଏ ଅନ୍ୟ ଉପରେ ସଦାବେଳେ ନିର୍ଭରଶୀଳ, କେତେବେଳେ ଦେବାଶିଷ ନାୟକ, କେତେବେଳେ ପ୍ୟାରୀ ମହାପାତ୍ର, କେତେବେଳେ କଳ୍ପତରୁ, କେତେବେଳେ ପାଣ୍ଡିଆନ, ତେଣୁ ନିର୍ଭରଶୀଳ ଯେତେବେଳେ ହେଲେ ସେମାନେ ଯେଉଁଆଡ଼େ ଦିଗ କରେଇଲେ ତା ଦଳକୁ ପ୍ଲସ୍ ହେଲା କି ଲସ୍ ହେଲା ଆଉ କ'ଣ କରାଯାଇପାରିବ? ଯେଉଁ ଯେତେବେଳେ ସମସ୍ତେ ଭିକି ପାଣ୍ଡିଆନଙ୍କ ଭୟରେ ପାଟି ଫିଟଉନଥିଲେ, ନବୀନ କାହିଁକି ତାଙ୍କୁ ଏତେ କ୍ଷମତା ଦେଇଥିଲେ? ଯେଉଁ କ୍ଷମତା ଦେଇଥିଲେ ଦଳ ପାଇଁ ସିଏ ଥିଲେ ଦଳର ବିଜେଡ଼ିର ଗାର୍ଡ଼ିଆନ୍ ଥିଲେ କି ଭିଲିଆନ୍ ଥିଲେ, ଏବେ ସମୀକ୍ଷାର ବିଷୟ। ମହାଭାରତରେ ଶଙ୍କୁନିର ଚରିତ୍ର ଯାହା, ନିର୍ବାଚନ କ୍ଷେତ୍ରରେ ପାଣ୍ଡିଆନଙ୍କ ଭୂମିକା ସେୟା ବୋଲି ଲୋକ ସମାଲୋଚନା କଲେଣି। ବିଜେଡ଼ି ଭିତରୁ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହେଲାଣି ଯେ ନାଇଁ ୟାଙ୍କ ଯୋଗୁଁ ଆମେ ଭାସିଗଲୁ ବୋଲି। ତେଣୁ ଯଦି ମୁଁ ତ ଭାବୁଛି ବିଜେପି ବାଲା ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା କଥା, ଭିକେ ପାଣ୍ଡିଆନ ନଥିଲେ ବୋଧେ ସିଏ କ୍ଷମତାକୁ ଆସିପାରିନଥାନ୍ତେ। ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଯଦି ଆଉ ଥରେ ନିର୍ବାଚନ ହୁଏ ତାହେଲେ 80% ଭୋଟରେ ମୁଖ୍ୟମନ୍ତ୍ରୀ ଜିତିବେ। ଆଉ ଥରେ କାହିଁ ଭୋଟ ହେବ? କ'ଣ ଯିଏ କ୍ଷମତା ପାଇଲେ ସେ ଆଉ ଥରେ? ବିଜେପି ବାଲା କେବେ ସେ 5 5 ବର୍ଷ ଆଉ ଥରେ ଭୋଟ କରିଛନ୍ତି? ଯିଏ କ୍ଷମତାକୁ ଆସିଲା, ଯିଏ ଜିତିଲା ସେ ସିକନ୍ଦର। ତେଣୁ ଆସିଲା ଅରୁଣ ସାହୁ କହିପାରିବେ ଏକ ରାଜନୈତିକ ଦୃଷ୍ଟିକୋଣରୁ ଏକ ବିକଳ୍ପ ଶବ୍ଦ, ବିକଳ ଅବସ୍ଥାରେ ଏକ ବିକଳ୍ପ ଶବ୍ଦ ପ୍ରୟୋଗ କରିପାରନ୍ତି, କିନ୍ତୁ ସେଥିରେ ଆଉ ବିକଳ୍ପ ନାହିଁ। ଏବେ ଆଗାମୀ ଦିନରେ ବିଜେପି ତା'ର ପ୍ରକଳ୍ପ ତିଆରି କଲାଣି, ସାଧାରଣ ଲୋକଙ୍କ ଠାରୁ ନେବ କେଉଁ ବିଭାଗରେ କ'ଣ କଲେ ଭଲ ହେବ। ମୁଁ ଯାହା ଖବର ପାଉଛି, ଲୋକ ଦେବେ ମତ, ତାକୁ କାର୍ଯ୍ୟକାରୀ କରିବେ। ତେଣୁ ଆଙ୍କ ଶାସନ ଶୈଳୀ କେନ୍ଦ୍ର ଗୋଟା ପାଖେ ମାନେ ନବୀନ ବାବୁଙ୍କ ଥିଲା ଆସନ, ପାଣ୍ଡିଆନ କରୁଥିଲେ ଶାସନ। ଲୋକ ଏଇଆ ଚାହାନ୍ତିନି, ଆସନ ଯାହାର ଶାସନ ତାହାର। କାହିଁ ଗ୍ରହଣ କରିପାରିବେ ନାହିଁ? କାରଣ ଆଗରୁ ତାଙ୍କୁ ରାଜସ୍ୱ ମନ୍ତ୍ରୀ ଭାବେ ଦେଖିଛନ୍ତି, ବହୁତ ବିଭାଗୀୟ ମନ୍ତ୍ରୀ ଭାବେ ଦେଖିଛନ୍ତି। ତାଙ୍କ ଏରିଆ ଯେଉଁ ହାରିଲେ, ଯେହେତୁ ସିଏ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲେ, ପ୍ରଧାନମନ୍ତ୍ରୀ ଜାତୀୟ ନେତାମାନେ ଆସିଲେ, ନିଜ ନିର୍ବାଚନ ପ୍ରକୃତ ଧ୍ୟାନ ଦେଇପାରିଲେନି, ତେଣୁକୁ ସେ ହାରିଲେ। କିନ୍ତୁ ଦଳକୁ ତ ଜିତିବାର ଭୂମିକା ନେଇଛନ୍ତି। ମମତା ବାନାର୍ଜୀ କ୍ଷମତାରେ ଥାଇକି ହାରିଗଲା, ପୁଣି ଆଉ ଥରେ ବାଇ ଇଲେକ୍ସନ୍ ଆସିଲା, ସେଇଟା ଗୋଟେ ବଡ଼ କଥା ନୁହେଁ। ତାର ବିକଳ୍ପ ବ୍ୟବସ୍ଥା କରିକି ସେମାନେ ବନ୍ଦ କରିବେ, ମାନେ ନାଁର ଯୋଜନା ଥିବ, ନାଁ ବଦଳିଯିବ। ଯେମିତି ଇନ୍ଦିରା ଆବାସ ଥିଲା, ଇନ୍ଦିରା ଆବାସ ଥିଲା, ପ୍ରଧାନମନ୍ତ୍ରୀ ଆବାସରେ ନାଁ ହେଲା, ସେମିତି ବହୁତ ଯୋଜନା, ଯେମିତି ଓଡ଼ିଶାରେ ବହୁତ ଯୋଜନା ଥିଲା ବିଜୁ ବାବୁଙ୍କ ନାଁରେ କରିଦେଇଥିଲେ। ଯିଏ ଆସିବ ତା ନାଁରେ ସିଏ କରିବାକୁ ଚେଷ୍ଟା କରିବ। କିନ୍ତୁ ହେଉଛି ଯଦି ଆୟୁଷ୍ମାନ ଆସିବ, ଯଦି ବିଏସ୍କେୱାଇ ସମାନ ସୁବିଧା କାହିଁ ପାଇବେନି? ଏଥିରେ ଲୋକ ସୁବିଧା ପାଉଥିଲେ ଏବଂ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଗୋଟେ ଜ୍ୱରରେ ଲକ୍ଷେ ଟଙ୍କା ଶୋଷି ନେଉଥିଲେ, ଗୋଟେ ବଥ ଫୋଡ଼ିବା ପାଇଁ 60 ହଜାର ନେଉଥିଲେ, ଯେଉଁଠି ଧାନ ମୁଣ୍ଡିରେ ମଧ୍ୟ ଗୋଟେ ବଥ ଫୋଡ଼ି ପାଉଥିଲେ ଗାଁରେ। ତେଣୁ ଏମାନେ ସବୁ କମିଶନ ପାଉଥିଲେ କେତେ ଲୋକ। ତେଣୁ ଆଙ୍କର ଗୋଟେ ପାଖେ ଲୋକଙ୍କ ସୁବିଧା, ଆଉ ଗୋଟେ ପାଖେ ସ୍କାମ୍।